ବର୍ଷାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ? ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଘୋଷଣା ହେଇପାରେ, କିନ୍ତୁ ଯେହେତୁ ବର୍ଷଣା ବିଜେଡି ରାଜନୀତି କଥା କହିବା, ଯେହେତୁ ନିକଟରେ ଆମେ କହିପାରିବା ଯେ କଂଗ୍ରେସର ନେତା ଥିଲେ କ୍ୟାପ୍ଟେନ୍ ରାଜନାଥ ମହାପାତ୍ର ବିଜେଡିରେ ସାମିଲ ହେଇଛନ୍ତି, ପୂର୍ବ ନିର୍ବାଚନରେ ଯିଏ ରହିଥିଲେ 2019 ମସିହାରେ ଯିଏ ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦକ ବିଜେଡିର ଭାବେ କାର୍ଯ୍ୟ କରୁଛନ୍ତି, ଜନ୍ମେଜୟ ଲେଙ୍କା ସେ ମଧ୍ୟ ବିଜେଡିରେ ଅଛନ୍ତି, ଏବଂ ବିଶେଷ ଭାବେ ଯଦି କହିବା ବର୍ଷଣାରେ ବିଜେଡି ସଂଗଠନ ସୁଦୃଢ଼ ଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରେ ବିଜେଡି ସୁପ୍ରିମୋ ସୁଯୋଗ ଦେଇଛନ୍ତି, ନିହାତି ଭାବେ ଗୋଟେ ସବୁଠାରୁ ବଡ ଚ୍ୟାଲେଞ୍ଜିଂ ହେଇପାରେ ବର୍ଷାଙ୍କ ପାଇଁ, କାରଣ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ଅମର ନାୟକ, ଯିଏକି ଗତ ନିର୍ବାଚନରେ ମଧ୍ୟ କଡ଼ା ସଂଘର୍ଷ ଦେଇଥିଲେ ବିଜେଡିର ନେତା ଯିଏ ରହିଥିଲେ ପ୍ରାର୍ଥୀ ଅମର ଶତପଥୀଙ୍କୁ, ମାତ୍ର ସ୍ୱଳ୍ପ ଭୋଟ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ, କିନ୍ତୁ ନିହାତି ଭାବରେ ଆମେ କହିପାରିବା ଯେ ଏଇଟା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ହେଇପାରେ ବର୍ଷାଙ୍କ ପାଇଁ, ବର୍ଷା ନିର୍ବାଚନ କ୍ଷେତ୍ରରେ ବିଧାନସଭା ପ୍ରାର୍ଥୀ ଯେତେବେଳେ ଘୋଷଣା ହେଇସାରିଛନ୍ତି ଏବଂ କିଭଳି ରଣନୀତି ଏଠାରେ କରୁଛନ୍ତି ଶାସକ ବିଜୁ ଜନତା ଦଳ, ତାହା ଉପରେ ରହିବ ସମସ୍ତଙ୍କର ନଜର। ଗତ 2009-2014 ଭୋଟ ଗିଆ ପାଖାପାଖି 10,000 ଉର୍ଦ୍ଧ ଥିଲା, କିନ୍ତୁ ଗତଥର ସେମିତି କୌଣସି ଚିତ୍ର ନଥିଲା, କେବଳ 1485 ଭୋଟ ମାର୍ଜିନ ରହିଥିଲା। ଅବିନେଶ୍ୱର, ତାକୁ ଇଏ ବଡ଼ ଭୋଟ ବ୍ୟବଧାନକୁ ଆଣିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସହିତ ଷ୍ଟ୍ରାଟେଜି, ଯେଉଁମାନେ ନିରାଶ ହୋଇଛନ୍ତି, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନଙ୍କ ସହିତ ମିଶି କାମ କଲେ ବୋଧ ଏହା ସମ୍ଭବ ହୋଇପାରେ କି? ନିଶ୍ଚିତ ଭାବରେ କହିବାର ମୁଁ କହି ରଖିବାକୁ ଚାହେଁ ଯେ ଗତକାଲି ଶଙ୍ଖ ଭବନଠାରେ ମଧ୍ୟ ବର୍ଷାର ଯେ ତୁଙ୍ଗ ନେତୃମଣ୍ଡଳୀ ଯେଉଁମାନେ ଆଶାୟୀ ଥିଲେ, ଏବଂ ତୁଙ୍ଗ ନେତୃମଣ୍ଡଳୀ କଥା କୁହନ୍ତୁ, ବ୍ଲକ ସଭାପତି ଯୁବ ସଂଗଠନ କଥା କୁହନ୍ତୁ, ଛାତ୍ର ସଂଗଠନ କଥା କୁହନ୍ତୁ, ବା ମହିଳା ସଂଗଠନ କଥା କୁହନ୍ତୁ, ସମସ୍ତେ ଗତକାଲି ଶଙ୍ଖ ଭବନରେ ଏକାଠି ହେଇଥିଲେ, ଯେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କ ସେଠାରେ ଆଲୋଚନା କରିଥିଲେ, ଏବଂ ଯିଏ ରହିଛନ୍ତି ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ମଧ୍ୟ ଆଲୋଚନା କରିଥିଲେ, ସମସ୍ତେ ଗୋଟିଏ ସ୍ୱରରେ ଥିଲେ ଯେ ଦଳ ଯାହା ନିଷ୍ପତ୍ତି ନବ ତାକୁ ହିଁ ସେ ଗ୍ରହଣ କରିବେ ଏବଂ ତାଙ୍କୁ ହିଁ ସହଯୋଗ କରିବେ, ଏବଂ ଯିଏ ଦଳ ଯାହା ନିଷ୍ପତ୍ତି ନବ ତାକୁ ହିଁ ସେମାନେ ମାନିବେ। ତେଣୁ ଗତକାଲି ଯେତେବେଳେ ତୁଙ୍ଗ ନେତୃମଣ୍ଡଳୀ ମାନେ ସେସବୁ ଆଲୋଚନା କରିକି ଫେରିଛନ୍ତି, ଏବଂ ଆଜି ଏ ଯୋଉ ଘୋଷଣା ହେଇଛନ୍ତି, ପ୍ରାର୍ଥୀ ଘୋଷଣା ହେଇଛି, ବିଶେଷ କରି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କିଭଳି ଭାବରେ ଏଠାରେ ଦଳ ନିର୍ବାଚନ ଲଢୁଛି ଏବଂ କିଭଳି ଭାବରେ ଏଠି ରଣନୀତି କରୁଛି। ବିଶେଷ ଭାବରେ ନିହାତି ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ତେବେ ବଡ଼ ଚଣାରୁ ବଡ଼ ସରପ୍ରାଇଜ୍ ଆସିଛି, ବିଜେଡି ସୁପ୍ରିମୋ ବଡ଼ ସରପ୍ରାଇଜ୍ ଦେଇଛନ୍ତି ବର୍ଷା ପ୍ରିୟଦର୍ଶନଙ୍କୁ ପ୍ରାର୍ଥୀ କରି, ଏବଂ ଗତ 6 ଥରର ଅମର ପ୍ରସାଦ ଶତପଥୀଙ୍କର ଟିକେଟ୍ କଟିଛି। ଚଳିତ ଥର କୁହାଯାଉଥିଲା ଯେ ଯୁବ ଚେହେରା କେହି ଆଗକୁ ଆସିପାରନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ପ୍ରାର୍ଥୀ କରିଛି। ଗତକାଲି ହିଁ ଶଙ୍ଖ ଭବନରେ ଏହି ମିଶ୍ରଣ କାର୍ଯ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ କୌଣସି ସ୍ଥାନରେ ଚର୍ଚ୍ଚା ହେଉଥିଲା ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇପାରେ ଦଳ, କିନ୍ତୁ ବଡ଼ ଚଣାରୁ ଟିକେଟ୍ ଦେଇ ସରପ୍ରାଇଜ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ, ଆମ ସହିତ ଅବିନେଶ୍ୱର ଶତପଥୀ ଅଧିକ ସୂଚନା ପାଇଁ ରହିଥିଲେ।